हेलो लिटिल हार्ट्स ଅଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ତ ଆମେ ଆସିଯାଇଛୁ ଚକୋଲେଟ୍ ଫ୍ୟାକ୍ଟ୍ରି ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେଥିରେ ଜଣାଥିବ ଯେ ଆପଣମାନଙ୍କୁ ଆମେ ଟୟ ଟ୍ରେନ୍ଟା ମିସ୍ କରିଯାଇଛୁ ଆମ ଟିକେଟ୍ ମିଳିଲାନି ତ ସେଠୁ ଟିକେ ମନ ଖରାପରେ ଆସିଲା ପରେ ଏଇଠି ଆମେ ଚକୋଲେଟ୍କୁ ଦେଖିକି ମୁଁ ବହୁତ ମୋର ମନଟା ଖୁସି ହେଇଯାଇଥିଲା ଚକୋଲେଟ୍ ଦେଖିକି ମାନେ ମୋ ମନ ବାଗ୍ ବାଗ୍ ହେଇଯାଇଥିଲା ଦେନ୍ ଆମେ ଚକୋଲେଟ୍ ଦେଖିଲୁ ଏବଂ ବହୁତ ଗୁଡ଼ା ଚକୋଲେଟ୍ ମଧ୍ୟ କିଣିଲୁ ସେଇଠି ଚକୋଲେଟ୍ ସହିତ ଟି ମଧ୍ୟ ଭଲ ମିଳୁଥିଲା ଭିତରେ ଚକୋଲେଟ୍ ବନା ହେଉଥିଲା ଏଇଟା ଥିଲା ଚକୋଲେଟ୍ ଫ୍ୟାକ୍ଟ୍ରି ଆମେ ଯାଇଥିଲୁ ଚକୋଲେଟ୍ ଫ୍ୟାକ୍ଟ୍ରିରେ ଟି ମଧ୍ୟ ବନା ହେଉଥିଲା ଟି ମଧ୍ୟ ପିଇଥିଲୁ ବହୁତ ବଢ଼ିଆ ଥିଲା ଟି ଦେନ୍ ଆମେ ଚାଲିଲୁ ସ୍ୟାଣ୍ଡେଲଉଡ଼୍ ଯେଉଁଠି ମାନେ ସ୍ୟାଣ୍ଡେଲଉଡ଼୍ର ବହୁତ ଗୁଡ଼ା ଜିନିଷ ଏବଂ ତାଙ୍କର ଟ୍ରାଡ଼ିସନାଲ୍ ଯାହା ବି ଜିନିଷ ଥିଲା ସବୁଗୁଡ଼ା ଜିନିଷ ଗୁଡ଼ା ବହୁତ ଗୁଡ଼ା ଥିଲା ଯେମିତିକି ଶାଲ୍ ଶାଢ଼ୀ ଏଗୁଡ଼ା ସବୁ ଦେଖିଲୁ ଏବଂ ଏଗୁଡ଼ା ଯାହା ବି ଆପଣମାନେ ଦେଖୁଛନ୍ତି ବହୁତ ଗୁଡ଼ା ସ୍ୟାଣ୍ଡେଲଉଡ଼୍ ଆଣ୍ଡ ଏକ୍ସପେନ୍ସିଭ୍ ଟ୍ରି ଯାହା ବି ଅଛି ସେଇ ଟ୍ରି ମାନଙ୍କ ଥିରେ ବନାଯାଇଛି ଏସବୁ ଜିନିଷ ଗୁଡ଼ା ଏବଂ ଆମେ ସେଗୁଡ଼ା ଦେଖିଲୁ ଏତେ ଏକ୍ସପେନ୍ସିଭ୍ ଥିଲା ଜିନିଷ ଗୁଡ଼ା ବି ଆଉ ଯାହା ବି ଏକ୍ସପେନ୍ସିଭ୍ ଟ୍ରି ମାନେ ତ ହେବା କଥା ଏକ୍ସପେନ୍ସିଭ୍ ହେଇଛି ଦେନ୍ ମୁଁ କିଛି କିଣିନି ଜଷ୍ଟ ଖାଲି ଅତର କିଣିଥିଲୁ 2-3 ପ୍ରକାର ଏତେ ଗୁଡ଼ା ତା'ର ଅତର ମାନେ ଭେରାଇଟି ଥିଲା ଦେଖି ମୁଁ କନଫ୍ୟୁଜ୍ ହେଇଯାଇଥିଲି ସେଇଠି ଅତର କିଣିଲୁ ଆସିଲୁ ଦେନ୍ ଦେଖନ୍ତୁ ଏ ଗଣେଶ ମୂର୍ତ୍ତି ପୁରା ମାନେ ସ୍ୟାଣ୍ଡେଲଉଡ଼୍ରେ ବନାଯାଇଛି ଦେନ୍ ଆମେ ଚାଲିଲୁ ଆମର ଡେୟାର୍ ଦେଖିବା ପାଇଁ ଇଗଲ୍ସ ଡେୟାର୍ ଆଡ଼ଭେଞ୍ଚର୍ ପ୍ଲେସ୍ ଆମେ ଯାଇଥିଲୁ କିଛି ଆଡ଼ଭେଞ୍ଚର୍ ଫିଲ୍ କରିବା ପାଇଁ କିନ୍ତୁ ମୋର ଏଇ ଜିନିଷ ଗୁଡ଼ା ଦେଖିକି ମୋର ପ୍ରାଣ ମାନେ କଲିଜା ବାହାରକୁ ପଳେଇ ଆସିଥିଲା ମୋ ହଜବେଣ୍ଡ ବହୁତ କହିଲେ ଚାଲ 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 ଯିବା କରିବା ଯଦି ଆସିଛ ମାନେ ନ କରିକି ଗଲେ ଆଉ ଥରେ ମନଟା ଖରାପ ଲାଗିବ ଚାଲ ଯିବା ଦେନ୍ ମୁଁ ରାଜି ହେଲି ମୁଁ ଗଲି ସାଇକେଲିଂରେ ଆମେ ଯାଇଥିଲୁ ଦେଖନ୍ତୁ ସାଇକେଲିଂର ଭିଡ଼ିଓଟା ଆଗକୁ ଆସିବ ଦେନ୍ ମୋ ହଜବେଣ୍ଡଙ୍କର ଲୁକ୍ଟା କେମିତି ଥିଲା ଦେଖନ୍ତୁ ଡାଇଭିଂରେ ଗଲାବେଳେ ସେ ଗଲେ ଡାଇଭିଂରେ ସ୍କାଇ ଡାଇଭିଂରେ ଗଲେ ଦେନ୍ ଆମେ ସାଇକେଲିଂରେ ଯାଇଥିଲୁ ଦେଖନ୍ତୁ ସାଇକେଲିଂର ଭିଡ଼ିଓଟା କେମିତି ଥିଲା ମାନେ ସେଇଠି ଭିତରକୁ ମାନେ ଆମେ ଯାଇକି ଯଦି ସେଥିରେ ମୋବାଇଲରେ ଭିଡ଼ିଓ କରିବାଟା ଠିକ୍ ନଥିବ ନା ସେ ତଳେ ହିଁ ମାନେ ଫଟୋ ବାହାର କରିବା ପାଇଁ ସେଇଠି ତଳେ କ୍ୟାମେରାମ୍ୟାନ୍ ଥାଆନ୍ତି ଦେଖନ୍ତୁ ଆମର ଫଟୋଟା କେମିତି ଥିଲା ମୋର ମୁହଁଟା ଦେଖିଲେ ଜଣାପଡ଼ୁଥିବ ଦେନ୍ ମୋ ହଜବେଣ୍ଡ ଗଲେ ଡାଇଭିଂରେ ଦେଖନ୍ତୁ ସ୍କାଇ ଡାଇଭିଂ ଏତେ ସବୁ ଜିନିଷ କରିଲା ପରେ ଆମକୁ ଲାଗିଯାଇଥିଲା ଜୋର ଭୋକ ଆମେ ଲଞ୍ଚ କଲୁ ଦେଖନ୍ତୁ ଲଞ୍ଚ କଲୁ ଲଞ୍ଚ କରିବା ପରେ ସେଥିରେ ଥିଲା ଫ୍ରାଇଡ଼୍ ରାଇସ୍ ଦେନ୍ ଆମର ମଞ୍ଚୁରିଆନ୍ ଥିଲା ଏବଂ ଚିକେନ୍ ଫ୍ରାଇଡ଼୍ ରାଇସ୍ ଥିଲା ସେଇଠି ଖାଇଲୁ ମୋର ହଜବେଣ୍ଡ ଖାଉଛନ୍ତି ମୋର ଖାଇବାର ଫଟୋ ଠୁସି ଦେନ୍ ଆମେ ବାହାରିଲୁ ଆମକୁ ମିଳିଯାଇଛି ଫାଇନାଲି ଟୟ ଟ୍ରେନ୍ ଯାହାର ଅପେକ୍ଷା ଥିଲା ମୋ ହଜବେଣ୍ଡ ମୋତେ କହୁଥିଲେ କି ଯଦି ନ ବସିବ ଟୟ ଟ୍ରେନ୍ରେ ଉଠି ଯାଇକି ତ ଆଉ କିଛି ଲାଭ ବି ନାହିଁ ଦେନ୍ ଆମେ ଚାଲୁ ଓଟିର ମିଳିଗଲା ଟ୍ରେନ୍ ଆମକୁ କୋନୁରରୁ ମିଳିଲା ଉଦଗମଣ୍ଡଲମ୍ ଯେଉଁଠି ମାନେ ଓଟିର ଷ୍ଟେସନଟା ହେଉଛି ଉଦଗମଣ୍ଡଲମ୍ ସେଇଠି ମିଳିଗଲା ଦେଖନ୍ତୁ ଭ୍ୟୁଟା କେମିତି ଥିଲା ତା'ର ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଟ୍ରେନ୍ର ଭ୍ୟୁଟା କେମିତି वीडियो जो मैंने देखी ना जातु देखीदेवे वीडियोटा केमती कौन थी देखो ट्रेन रो व्यूटा बाय बाय।